ଯେତେ ଅରଜିଲେ ଅଣ୍ଟିବନି ଆଉ ଦରଦାମ ଯାହା ହେଲାଣି। ଘଇତା ଖାଇଲେ ମାଇପ ଚାହିଁବ, ବଳିଲେ ପିଇବ ତୋରାଣି। ଗ୍ୟାସ୍ ପେଟ୍ରୋଲ ସର୍ଫ ସାବୁନ ତା ସାଥେ ଖାଇବା ତେଲ। ଖାତା ବହି ସାଥେ କାଗଜ କଲମ ତା ଦର ମୂଳ ମୂଳ। ଗୁପଚୁପ ଗୋଟିକ 2 ଟଙ୍କା ହେଲାଣି, ବରା ହେଲା 7 ଟଙ୍କା। ଯେତେ ଟଙ୍କା ନେଇ ବଜାରକୁ ଗଲେ ଆସିଲା ବେଳକୁ ଫାଙ୍କା। ପିଲାମାନଙ୍କର ଅଯଥା ଖର୍ଚ୍ଚ ଦିନକୁ 60-70। ଭଲ ଖାଇ ଭଲ ପିନ୍ଧି ନ ପାରଇ ଯେ ନ କରିଛି ସରକାରୀ ଚାକିରି। ପନିପରିବା ଦର ନ କହିବା ଭଲ। ମାଛ ମାଂସ ଅଣ୍ଡା ଚିକେନ କେହି କାହାଠାରୁ କମ୍ ନୁହନ୍ତି। କଲବଲ ଖାଲି ଜୀବନ। ଅଳ୍ପ ଖର୍ଚ୍ଚରେ କି ଚଳିବ ସଂସାର। ଅଳସୁଆ ହେଇ ବସିଲେ ଟଙ୍କା ଥିବ ପାଖେ ଜିନିଷ ନଥିବ। ବୁଝିବ ସମୟ ଆସିଲେ, ବୁଝିବ ସମୟ ଆସିଲେ, ବୁଝିବ ସମୟ ଆସିଲେ।